ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ଗହୀର ଚତୁର୍ଥ ଅଧ୍ୟାୟ ଶିଳ୍ପ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା ତାହେଲେ ଲେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା ପ୍ରଥମ ପ୍ରଶ୍ନଟି ଦେଲା ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ କରେ ଦେଲା ଶିଳ୍ପ କହିଲେ କ'ଣ ବୁଝାଯାଏ ତ ଉତ୍ତର କ'ଣ ଲେଖିବ ଯେଉଁ ଆର୍ଥନୀତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ଖଣିଜ ଦ୍ରବ୍ୟର ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ ତାକୁ ଆମେ ଶିଳ୍ପ କୁହାଯାଏ ଉଦାହରଣ ସ୍ୱରୂପ କ'ଣ ନା ଲୋଭ ଇସ୍ପାତ ଶିଳ୍ପରୁ ବିଭିନ୍ନ ଇସ୍ପାତ ସାମଗ୍ରୀ ପ୍ରସ୍ତୁତ କରାଯାଏ କୋଇଲା ଖନନ ଶିଳ୍ପରେ କୋଇଳା ଓ କୋଇଲା ଉତ୍ପାଦନ କରାଯାଏ ପରିବହନ ଯୋଗାଯୋଗ ପର୍ଯ୍ୟଟନ ଆଦି ମଧ୍ୟ ସେବାଭିତ୍ତିକ ଶିଳ୍ପ ଅଟନ୍ତି ଛଅ ନମ୍ବର ପ୍ରଶ୍ନ କ'ଣ ଦେଲା ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ ଶିଳ୍ପ ପ୍ରତିଷ୍ଠା ପାଇଁ ନିମ୍ନୋକ୍ତ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ ସେଗୁଡ଼ିକ ହେଲା କଞ୍ଚାମାଲର ଉପଲବ୍ଧି ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଜମି ଜଳ କୁଶଳୀ ଓ ଶସ୍ତା ଶ୍ରମିକ ଶକ୍ତି ପୁଞ୍ଜି ପରିବହନ ଓ ବଜାର ଇତ୍ୟାଦି ଏତଦ୍ ବ୍ୟତୀତ ସରକାରଙ୍କ ଦ୍ୱାରା ରିହାତି ଦର ଅର୍ଥ ଅଳ୍ପ ଦରରେ ଉପରୋକ୍ତ ଏ ଯେଉଁ ଉପର ଯେଉଁ ଜିନିଷ ଦିଆଯାଇଛି ସେଗୁଡ଼ିକ ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାର ଆବଶ୍ୟକତା ହେଉଛି ଶିଳ୍ପ ପ୍ରତିଷ୍ଠା ପାଇଁ ଏହି କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ ଗ ନମ୍ବର ଦେଲା କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଏବଂ କାହିଁକି କୁହାଯାଏ ଉତ୍ତର କ'ଣ ଲେଖିବ ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ କାରଣ ଏହା ଏକ ମୌଳିକ ଶିଳ୍ପ ଏହାର ଉତ୍ପାଦ ଉତ୍ପାଦକୁ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ তাপরে লিখব জলজাহাজ রেলগাড়ি ট্রক বস অটো সাইকেল আদি যানগুক লোহ ইস্পাত্রে তো ছুঞ্চি ঠার আপিন পর্যন্ত অনেক ঘরকরণা জিনিস তৈরি খননপ যন্ত্রপাতি চাষ কার্য সুচ্চ অট্টাড়াল ব্যবহৃত ইস্পাত ফ্রেম আদি ইস্পাত্রুতি তাপরে লিখব ঘ নম্বর প্রশ্ন কাল କାର୍ପାସ୍ ବୟନଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କ'ଣ ଉତ୍ତର କ'ଣ ଲେଖିବ ଉଣେଇଶହ ଚଉବନ ମସିହାରେ ବମ୍ବେ ଅର୍ଥ ମୁମ୍ବାଇଠାରେ ଭାରତର ପ୍ରଥମ ଆଧୁନିକ କାର୍ପାସ୍ ବୟନଶିଳ୍ପ କେନ୍ଦ୍ର ସ୍ଥାପିତ ହୋଇଥିଲା ମୁମ୍ବାଇଠାରେ ବୟନଶିଳ୍ପର ଅନୁକୂଳ ପରିବେଶ ଯଥା ଯେପରି ଉଷ୍ଣ ଆଦ୍ର ଜଳବାୟୁ ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା ଥିଲା ଏହା ବ୍ୟତୀତ କଞ୍ଚାମାଲ ରୂପେ ଉତ୍ପାଦନ ପାଇଁ ମହାରାଷ୍ଟ୍ରର কৃষ্ণ মূর্িকা অঞ্চল আঞ্চামাল পরিবহনপ্রাই গমনাগম সুবিধা তথা সুলভ মূল্যে কুশলী শ্রমিক যোগ মুম্বাইপাস বয়ন শিপর প্রতিষ্ঠা ও সমৃদ্ধি হয়েছিল ও নম্বর প্রশ্ন দেলা বেঙ্গালু এবং সিলিকন উপত্যকা মধ্যে সূচনা ও প্রযুক্তিবিদ্যা ক্ষেত্রে কেউ কেউ সামঞ্জস্য দেখা যায় উত্তরে লিখব সূচনা প্রযুক্তিবিদ্যা ক্ষেত্রে বেঙ্গালু সিলিকন উপত্যকা মধ্যে নিম্নলিখিত সামঞ্জস্য দেখা যায় দেখিকন তো সিলিকন উপত্যকা এখানে নাতি শীত জলবায়ু অনুভূত হু এখানে সর্বাধিক শিক্ষানুষ্ঠান এবং সূচনা প্রযুক্তি বিদ্যাদান কেন্দ্র অবস্থিত অটে ধূলি ধুয় মুক্ত স্বচ্ছ পরে অবস্থিত ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ ଅଟେ ସେହିପରି ବେଙ୍ଗାଲୁରୁରେ କ'ଣ କଣ ସାମଞ୍ଜସ୍ୟ ଥାଏ ବେଙ୍ଗାଲୁରୁରେ ଏଠାରେ ବର୍ଷ ସାରା ମୃଦୁ ଜଳବାୟୁ ଅନୁଭୂତ ହୁଏ ଉନ୍ନତ ସଡ଼କ ପଥ ବିଶ୍ୱସ୍ତରୀୟ ବିମାନ ବନ୍ଦର ରେଳପଥ ଦ୍ୱାରା ଅନ୍ୟାନ୍ୟ ସ୍ଥାନ ସହ ସଂଯୁକ୍ତ ହୋଇଥାଏ ଆକର୍ଷଣ ତଥା ସୁନିର୍ମଳ ପରିବେଶ ଉପଲବ୍ଧ ଥାଏ କୁଶଳୀ ଶ୍ରମିକ ବହୁ ପରିମାଣରେ ଉପଲବ୍ଧ ଥାନ୍ତି ତାପରେ ଦେଖ ଦୁଇ ନମ୍ବର ପ୍ରଶ୍ନ ଦେଲା নিম্নলিখিত প্রশ্নর উত্তর লেখ ভারতের প্রধান লৌহ ইস্পাত কারখানার নাম সেগুলো কেউ কেউ রাজ্যের অবস্থিত তাহা লেখ দেখ ভিলাই ভাই রাজ্য ভিলাই কেউ রাজ্যের অবস্থিত ছতিশগড় রাজ্যের দুর্গাপুর তাহা পশ্চিমবঙ্গ রাজ্যের বর্ণপুর তাহা পশ্চিমবঙ্গ রাজ্যের জামশেদপুর তাহা ঝাড়খণ্ড রাজ্যের বোকরা তাহা ঝাড়খণ্ড রাজ্যের সেইপর রাউরকেলা তাহা ওড়শা রাজ্যের অবস্থিত ভদ্রাবতী তা কর্ণাটক রাজ্যের অবস্থিত বিজয়নগর তাহা কর্ণাটক রাজ্যের অবস্থিত সালে তাহা তামিলনাড়ু রাজ্যের অবস্থিত বিশাখাপাটনা তা অন্ধ্রপ্রদেশ রাজ্যের অবস্থিত সেপরি খর দোমাল উপরে আধারিত চারোটি শিল্পর নাম উদাহরণ সহ লেখ তো কঞ্চামাল উপরে আধারিত চারোটি শিল্পর নাম হল ভিত্তিক শিল্প খনিজ ভিত্তিক শিল্প জঙ্গল ভিত্তিক শিল্প আ সমুদ্র ভিত্তিক শিল্প তাপরে দেখ লিখব প্রাণী ও উদ্ভিদ আধারিত বস্তুক ব্যবহার করে ভিত্তিক শিল্প গড়ি উঠে উদাহরণ খাদ্য প্রক্রিয়াকরণ খাইবা তেল উৎপাদন কার্পাস বয়ন দুগ্ধজাত পদার্থ প্রস্তুতি সেপরি খনিজ পদার্থ পদার্থক যদি কঞ্চামাল ভাবে নেই খনিজ ভিত্তিক শিল্প গড়ি উঠে যেপুর উদাহরণে লোহ ইস্পাত শিল্প সেপরি জঙ্গলজাত পদার্থ পদার্থক কঞ্চামা ভাবে নেই গড়ি উঠে শিল্প শিড়কু জঙ্গল ভিত্তিক শিল্প শিড়্প যায় ଉଦାହରଣ ହେଲା କାଠମଣ୍ଡ କାଗଜଶିଳ୍ପ ଆସବାସ ଓ ଗୃହ ନିର୍ମାଣ ଶିଳ୍ପ ସେହିପରି ଦେଲା ସାଗର ଓ ମହାସାଗରରୁ ଉପଲବ୍ଧ ପଦାର୍ଥକୁ ନେଇ ସମୁଦ୍ର ଭିତ୍ତିକ ଶିଳ୍ପ ସ୍ଥାପିତ ହୁଏ ଉଦାହରଣ ହେଲା ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ଗ୍ରେ ଦେଲା ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ଵପୂର୍ଣ୍ଣ ଦୁଇଟି କାରଣ ଲେଖ ତ ଶିଳ୍ପ ପ୍ରତିଷ୍ଠା ଦ୍ଵାରା ଲୋକମାନଙ୍କୁ କର୍ମସଂସ୍ଥାନ ମିଳିଥାଏ এদারা ব্যবসায় বাণিজ্য কারবার বৃদ্ধি পায়ে দেশের আয় মধ্য বড়ে তো জনে শিল্প শ্রমিক জন কৃষি শ্রমিকঠার অধিক মজুরি পায়ে শিল্পায়ন আমশকু অর্থনীতি ক্ষেত্রে সমৃদ্ধ করে থাকে সেপ দেশর বিকাশপ্রাই শিল্প শিল্প মহত্বপূর্ণ অটে গ নম্বর প্রশ্ন দেলা ভারতের চারিগোটি শিল্পাঞ্চলের নাম রেখে তো ভারতের চারোটি মুখ্য শিল্পাঞ্চল হল মুম্বাই পুনে শিল্পাঞ্চল ବେଙ୍ଗାଲୁରୁ ତାମିଲନାଡ଼ୁ ଅଞ୍ଚଳ ହୁଗୁଳି ଅଞ୍ଚଳ ଓ ଅହମ୍ମଦାବାଦ ଭଦୋଦାର ଶିଳ୍ପାଞ୍ଚଳ ତାପରେ ଦେଖ ନୂଆ ନମ୍ବର ପ୍ରଶ୍ନ ଦେଲା ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର ଉତ୍ତର କ'ଣ ଲେଖିବ ବେଙ୍ଗାଲୁରୁରେ ସର୍ବାଧିକ ଶିଳ୍ପାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିଳ୍ପ ଶିକ୍ଷା କେନ୍ଦ୍ର ଅବସ୍ଥିତ এই চহৰটিৰে বৰ্ষ সাৰা কণ হুই মৃদু জলবায়ু অনুভূত হোৱা সে সে চহৰটি ধূলি ধূমুক্ত স্বল্প ভ অলপ পইচাৰে বাসগৃহ আৰু নিৰ্বিঘ্নৰে জীৱিকা জন সম্ভৱ হৈ থাকে ক'ত বেংগালুৰু চহৰ ত এই চহৰৰে উপযুক্ত যোগ্যতা সম্পন্ন আৰু কৰ্মকুশলী মানৱ সম্বল বিপু মাত্ৰ উপলব্ধ হু বিজ্ঞান প্ৰযুক্তিবিদ্যা ক্ষেত্ৰৰে বিশ্বস্তৰীয় কেন্দ্ৰ সৈতে ବେଙ୍ଗାଲୁରୁର ସୁଦୃଢ଼ ସମ୍ବନ୍ଧ ଅଛି ଉଣେଇଶହ ବୟାନବେ ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିଅଛି ତିନି ନମ୍ବର ପ୍ରଶ୍ନ ଦେଲା ଠିକ୍ ଉତ୍ତରବାଛି ଲେଖ ସିଲିକନ୍ ଉପତ୍ୟକା କେଉଁଠାରେ ଅବସ୍ଥିତ ଅପସନ୍ ଦେଲା ବେଙ୍ଗାଲୁରୁ କାଲିଫୋର୍ଣ୍ଣିଆ ଅହମ୍ଦାବାଦ হায়দ্রাবাদ ঠিক উত্তর হব কালিফোর্নি ডবল দেলা কেউটি প্রাকৃতিক বস্তু নাইলন টেরি ঝোট ডেক্রন ঝোট এ প্রকৃতি মিলে থাকে নলিতা গছর তেমন এ প্রাকৃতিক বস্তু ত্রিফুল দেলা কেউ শিল্পর সর্বশেষ উৎপাদ অন্য শিল্প কঞ্চামাল রূপে ব্যবহার হে মৌলিক বৃহৎ উপভোক্তা ক্ষুদ্র মৌলিক ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହୁଏ ଆଇଭିରେ ଦେଲା ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନକ୍ତ ମଧ୍ୟରୁ କେଉଁଠି ଗଢ଼ି ଉଠେ ଶିଳ୍ପାୟନ ଗଢ଼ି ଉଠେ ନା ଶିଳ୍ପାଞ୍ଚଳ ଗଢ଼ି ଉଠେ ନା ଶିଳ୍ପ କେନ୍ଦ୍ର ଗଢ଼ି ଉଠେ ନା ଶିଳ୍ପ ସଂସ୍ଥା ଗଢ଼ି ଉଠେ ଠିକ୍ ହେବ ଶିଳ୍ପାଞ୍ଚଳ ଗଢ଼ିଉଠେ ତାପରେ ଦେଲା ଦେଖ ପାର୍ଥକ୍ୟ ଦର୍ଶାଅ ଆଇରେ ଦେଲା ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା ଏହା ଚାରି ନମ୍ବର ପ୍ରଶ୍ନ ତ ସରକାରୀ ସଂସ୍ଥା କ'ଣ ମିଳିତ ସଂସ୍ଥା କ'ଣ ତାର ପାର୍ଥକ୍ୟ କହିବ ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ ଆଉ ମିଳିତ ସଂସ୍ଥା ଗୁଡ଼ିକର ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ଵାବଧାନ ବା ମାଲିକାନାରେ ପରିଚାଳିତ ହୋଇଥାଏ ସରକାରୀ ସଂସ୍ଥାର କ'ଣ ଲେଖିବ ଭାରତୀୟ ଇସ୍ପାତ ନିଗମ ହିନ୍ଦୁସ୍ଥାନ ଏରୋନୋଟିକ୍ସ ଲିମିଟେଡ଼ ଆଦି ସରକାରୀ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଅଟେ ସେହିପରି ମିଳିତ ସଂସ୍ଥା ହେଲା ମାରୁତି ଉଦ୍ୟୋଗ ଏହାର ଏକ ଉଦାହରଣ ଅଟେ ତାପରେ ଦେଖ ଆଧାରିକ ସଂରଚନା ପ୍ରକ୍ରିୟାକରଣ ତ ଆଧାରିକ ସଂରଚନା କ'ଣ ନା ବିଦ୍ୟୁତକରଣ ଯୋଗାଯୋଗ ସଡ଼କ ରେଳପଥ ଶିକ୍ଷାନୁଷ୍ଠାନ ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ ତ ଶିଳ୍ପ ପ୍ରତିଷ୍ଠା ପାଇଁ ଗୃହ ନିର୍ମାଣ ସଡ଼ ସଡ଼କ ରେଳପଥ ସଂଯୋଗକରଣ ଜଳ ଯୋଗାଣ ବ୍ୟବସ୍ଥା ଆଦି ଆଧାରିକ ସଂରଚନା ନ ରହିରେ ଶିଳ୍ପ ପ୍ରତିଷ୍ଠା ସମ୍ଭବ ହୋଇପାରେ ନାହିଁ ପ୍ରକ୍ରିୟାକରଣ କ'ଣ ନା ଶିଳ୍ପାଞ୍ଚଳରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ ତାକୁ ପ୍ରକ୍ରିୟାକରଣ କହନ୍ତି ଯେପରି ତୁଳାଭିଣା ସୂତା କଟା ଲୁଗା ବୁଣା ରଙ୍ଗଲଗା ଛାପ କାର୍ଯ୍ୟ ସିଲାଇ ଆଦି ଗୋଟିଏ ଗୋଟିଏ ପ୍ରକ୍ରିୟାକରଣ ପର୍ଯ୍ୟାୟ ପ୍ରକ୍ରିୟାକରଣ ମାଧ୍ୟମରେ ଏହି ସର୍ବଶେଷ ଉତ୍ପାଦ ମିଳେ ଯାହା ମନୁଷ୍ୟର ବ୍ୟବହାର ଉପଯୋଗୀ ହୋଇଥାଏ ତାପରେ ଦେଖ ନିବେଶ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ କ'ଣ ନିବେଶ କହିଲେ କ'ଣ ବୁଝିବ ନା କଞ୍ଚାମାଲ ଶ୍ରମିକ ଭୂମି ପରିବହନ ଶକ୍ତି ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ପାଇଁ ବିନିଯୁକ୍ତ ପୁଞ୍ଜିନିବେଶକୁ ପୁଞ୍ଜିନିବେଶ ପୁଞ୍ଜିକୁ ଆମେ କ'ଣ କହିବା ନିବେଶ ବୋଲି କହିବା মানে যে কঞ্চামাল শ্রমিক ভূমি পরবহন শক্তি অন্যান্য আধারিক সংরচনা আিকাশপ্রাই বিযুক্ত পুঞ্জিকমে নেশ ন বি না শিল্প সংস্থা প্রতিষ্ঠা সম্ভব নুহে সেপি উৎপাদ কিল্প সংস্থাকে প্রক্রিয়াকরণ মাধ্যমে সর্বশেষে মিলুবা উৎপাদিত দ্রব্যকে উৎপাদ কুহায় উৎপাদর মূল্য উপযোগিতা অধিক থাকে ফলরে লাভমে ছ নম্বর প্রশ্ন দেলা প্রত্যেকর দুইটি লেখায়ে উদাহরণ দিও এপরি কঞ্চামাল কঞ্চামাল উদাহরণ কণ কুড়া আুহা পথর তা কঞ্চামালে যাচ্ছে ঘরে দেলা উৎপাদ উৎপাদর দুইটি উদাহরণ বস্ত্র ইস্পাত এৎপাদ তারপরে দেখ ঘরে দে কুটির শিল্প এর উদাহরণ কণ ঝুড়ি মাটি হাণ্ডি তয়ারি তাহা কুটির শিল্প অর্থ ঘরে বসে যে ব্যবসায় হুয়ে ঘরে দেলা সময় সংস্থা কণ কন না সম্বলপুরী শিল্প অমুল দুগ্ধ উৎপাদনকারী সংস্থা হচ্ছেন সমবায় সংস্থা ଓରେ ଦେଲା ସେବା କ୍ଷେତ୍ର କ'ଣ କ'ଣ ବ୍ୟାଙ୍କ ପର୍ଯ୍ୟଟନ ହେଉଛି ସେବା କ୍ଷେତ୍ର ତାହା ଥିଲା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପ ବିଷୟର ପ୍ରଶ୍ନ ଉତ୍ତର ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା